ହ୍ୟାଲୋ ପିଲାମାନେ, ମୋ ନାଁ ଅପୁ ପଙ୍କଜ। ଆଜି ମୁଁ ତୁମକୁ ଭଗ୍ନ ସଂଖ୍ୟା ବିଷୟରେ ବୁଝାଇବା ପାଇଁ ଏକ ପିଜା ତିଆରି କରିଛି, ଯାହାକୁ ତୁମେ ଏବେ ତୁମ ସ୍କ୍ରିନରେ ଦେଖିପାରୁଛ। ମନେକର ଯେଉଁ ମୁଁ 8 ଜଣ ପିଲାଙ୍କୁ ଏଇ ପିଜାକୁ ଦେବା ପାଇଁ ଆକୁ ସମାନ 8 ଭାଗରେ ବିଭକ୍ତ କରିବି। ଏବେ ପ୍ରତ୍ୟେକ ଭାଗ ଗୋଟେ ଭଗ୍ନ ସଂଖ୍ୟାକୁ ସୂଚାଇବ। ପିଜାର ଯେଉଁ ଅଂଶ ତୁମେ ସ୍କ୍ରିନରେ ଦେଖୁଛ, ତାହା ହେଉଛି ସମ୍ପୂର୍ଣ୍ଣ ପିଜାର ସମାନ 8 ଭାଗରୁ 1 ଭାଗ। ଏଠାରେ ଯେଉଁ ଭଗ୍ନ ସଂଖ୍ୟାଟି ଏଇ ପିଜାକୁ ରିପ୍ରେଜେଣ୍ଟ କରୁଛି, ତାର ଗୋଟେ ଲବ ଅଛି, ଯାହାକୁ ଇଂରାଜୀରେ ନ୍ୟୁମେରେଟର ମଧ୍ୟ କୁହାଯାଏ ବା ତାକୁ ଓଡ଼ିଆରେ ଲବ କୁହାଯାଏ, ଏବଂ ସେଇ ଭଗ୍ନ ସଂଖ୍ୟାର ଗୋଟେ ହର ଅଛି, ଯାହାକୁ ଇଂରାଜୀରେ ଡିନୋମିନେଟର କୁହାଯାଏ ଏବଂ ଓଡ଼ିଆରେ ହର କୁହାଯାଏ। ଏଠାରେ ହର ଦର୍ଶାଉଛି ଯେ ପିଜାର ସମ୍ପୂର୍ଣ୍ଣ କେତେ ଭାଗ ହେଇଛି ଏବଂ ଲବ ଦର୍ଶାଉଛି ଯେ ସେଇ ଭାଗରୁ ଆମେ କେତେ ଭାଗ ନେଇଛୁ। ଏଠାରେ ପିଜାଟି ସମ୍ପୂର୍ଣ୍ଣ 8 ଭାଗରେ ବିଭକ୍ତ ହେଇଛି ଏବଂ 8 ଭାଗରୁ ଆମେ 1 ଭାଗ ନେଇଛୁ, ତେଣୁ ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତ 8। 1 ବିଭକ୍ତ 8 ହେଉଛି ଏକ ଏକକ ଭଗ୍ନାଂଶ, କାରଣ ଏହାର ଲବ ହେଉଛି 1। ପିଜାର ଖଣ୍ଡେ ଟୁକୁଡ଼ା 1 ବିଭକ୍ତ 8କୁ ଦର୍ଶାଉଛି, ସେହିପରି ପିଜାର 2 ଖଣ୍ଡ ଟୁକୁଡ଼ା 2 ବିଭକ୍ତ 8କୁ ଦର୍ଶାଇବ। ସେହିପରି 3ଟି ଟୁକୁଡ଼ାକୁ 3 ବିଭକ୍ତ 8, 4ଟି ଟୁକୁଡ଼ାକୁ 4 ବିଭକ୍ତ 8, 5ଟି ଟୁକୁଡ଼ାକୁ 5 ବିଭକ୍ତ 8, 6ଟି ଟୁକୁଡ଼ାକୁ 6 ବିଭକ୍ତ 8, 7ଟି ଟୁକୁଡ଼ାକୁ 7 ବିଭକ୍ତ 8 ଏବଂ 8ଟି ଟୁକୁଡ଼ାକୁ 8 ବିଭକ୍ତ 8 ବା ସମ୍ପୂର୍ଣ୍ଣ 1। ଏବେ ଆମେ ଏକ ମହତ୍ୱପୂର୍ଣ୍ଣ କଥା ବୁଝିଲୁ। ଯେତେ ସବୁ ଭଗ୍ନାଂଶ ଆମେ ଏପର୍ଯ୍ୟନ୍ତ ପଢ଼ିଲୁ, ସେମାନେ ସମସ୍ତେ 1 ଠାରୁ ସାନ ନୁହେଁ କି? ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ସମସ୍ତ ଭଗ୍ନାଂଶ ଯାହାକୁ ମୁଁ ଏବେ ରିପ୍ରେଜେଣ୍ଟ କରିଥିଲି, ସେମାନେ ସମସ୍ତେ ପ୍ରକୃତ ଭଗ୍ନାଂଶ ଅଟନ୍ତି। ଚାଲ, ସେ ସମସ୍ତ ଭଗ୍ନାଂଶକୁ ମୁଁ ଆଉ ଥରେ ସ୍କ୍ରିନ୍ ସାମ୍ନାକୁ ଆଣୁଛି। ଯେମିତିକି ଏଇଟା ଥିଲା 1 ବିଭକ୍ତ 8, ତାମାନେ ସମାନ 8 ଭାଗରୁ 1 ଭାଗ। ଏଟା ଥିଲା 2 ବିଭକ୍ତ 8, ତାମାନେ ସମାନ 8 ଭାଗରୁ 2 ଭାଗ ବା ସମାନ 4 ଭାଗରୁ 1 ଭାଗ। ମନେ ରଖ, ସମାନ 8 ଭାଗରୁ 2 ଭାଗ ନେବା ଯାହା, ସମାନ 4 ଭାଗରୁ 1 ଭାଗ ନେବା ସେୟା। ଏଠି ତୁମେ ଚିତ୍ରରୁ ମଧ୍ୟ ସେୟା ଜାଣିପାରୁଛ। ତୁମେ ଯଦି ସେଇ ପିଜାକୁ ସମାନ 4 ଭାଗରେ ବିଭକ୍ତ କରିଥାନ୍ତ ଏବଂ ସେଥିରୁ 1 ଭାଗ ନେଇଥାନ୍ତ, ତେବେ ତୁମେ ସମାନ ମାତ୍ରାର ପିଜା ପାଇଥାନ୍ତ। ଯେତିକି ପିଜା ତୁମେ ସମାନ 8 ଭାଗରୁ 2 ଭାଗ ନେଲେ ପାଇବ, ଠିକ୍ ସେତିକି ପିଜା ତୁମେ ସମାନ 4 ଭାଗରୁ 1 ଭାଗ ନେଲେ ପାଇବ। ତାପରେ 3/8, ତାମାନେ ସମାନ 8 ଭାଗରୁ 3 ଭାଗ। ତାପରେ 4/8 ବା 1 ବିଭକ୍ତ 2। ମନେ ରଖ, ସେଇ ପିଜାକୁ ସମାନ 2 ଭାଗ କରିକି ତୁମେ 1 ଭାଗ ନେଲେ ଯାହା ପାଇବ, ଠିକ୍ ସେତିକି ହିଁ ପାଇବ ଯଦି ତୁମେ ସମାନ 8 ଭାଗରୁ 4 ଭାଗ ନେବ। ମୁଁ ଆଗକୁ ପଢ଼େଇବି, ଏଇମାନଙ୍କୁ ସମଭଗ୍ନାଂଶ କୁହାଯାଏ ଏବଂ ତା ବିଷୟରେ ମୁଁ ଭଲ ଭାବରେ ବର୍ଣ୍ଣନା କରିବି କିଛି ସମୟ ପରେ। ଠିକ୍ ଅଛି, ଯଦି ମୁଁ 5ଟି ପିଜା ନେବି 8ଟି ପିଜାରୁ, ତେବେ ତାହା ହେବ 5 ବାଇ 8 और 5 ବିଭକ୍ତ 8। ଠିକ୍ ସେହିପରି 8ଟି ପିଜାରୁ 6ଟି ପିଜା ସମାନ 8ଟି ପିଜାରୁ 6ଟି ପିଜା ମାନେ 6 ବିଭକ୍ତ 8। ଠିକ୍ ସେହିପରି 8ଟି ପିଜାରୁ 7ଟି ପିଜା ତାମାନେ 7 ବିଭକ୍ତ 8। ଯଦି ମୁଁ ଏଠି ସମ୍ପୂର୍ଣ୍ଣ ପିଜାକୁ ନିଏ ତେବେ ତା 8 ବିଭକ୍ତ 8 ବା 1 ଦ୍ୱାରା ରିପ୍ରେଜେଣ୍ଟ ହେବ। ତେବେ ଯେତିକି ଭଗ୍ନାଂଶ ମୁଁ ଏଠି ଲେଖିଛି ଏ ସମସ୍ତଙ୍କୁ ପ୍ରପର ଫ୍ରାକ୍ସନ୍ ବା ପ୍ରକୃତ ଭଗ୍ନାଂଶ କୁହାଯାଏ। ଲକ୍ଷ୍ୟ କର, ସମସ୍ତ ପ୍ରକୃତ ଭଗ୍ନାଂଶର ଲବ ହର ଠାରୁ ସାନ। 1 ବିଭକ୍ତ 8ରେ 1 8 ଠାରୁ ସାନ, 2 ବିଭକ୍ତ 8 ବା 1 ବିଭକ୍ତ 4ରେ 2 ଓ 1 8 ଓ 4 ଠାରୁ ସାନ। ସେହିପରି ସମସ୍ତ ପ୍ରକୃତ ଭଗ୍ନାଂଶକୁ ଦେଖ, ସବୁ ପ୍ରକୃତ ଭଗ୍ନାଂଶରେ ଲବ ହର ଠାରୁ ସାନ ହେଉଛି। ଏଟା ସମସ୍ତ ପ୍ରକୃତ ଭଗ୍ନାଂଶ ପାଇଁ ସତ। ଠିକ୍ ଅଛି, ମୁଁ ଏବେ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର କହିବ ମୋତେ। ତୁମ ସ୍କ୍ରିନରେ ତୁମେ ସମାନ ଆକାରର 4ଟି ପିଜା ଦେଖୁଛ। ପ୍ରଥମ ପିଜାକୁ ସମାନ 2 ଭାଗରେ ବିଭକ୍ତ କରାଯାଇଛି, ଦ୍ୱିତୀୟ ପିଜାକୁ ସମାନ 4 ଭାଗରେ ବିଭକ୍ତ କରାଯାଇଛି, ତୃତୀୟ ପିଜାକୁ ସମାନ 6 ଭାଗରେ ବିଭକ୍ତ କରାଯାଇଛି ଏବଂ ଚତୁର୍ଥ ପିଜାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି। ଯଦି ତୁମେ ପ୍ରଥମ ପିଜାରୁ ଖଣ୍ଡେ ନିଅ ତେବେ ଭଗ୍ନ ସଂଖ୍ୟାରେ ତାକୁ କେମିତି ଉପସ୍ଥାପିତ କରାଯିବ ତୁମେ ଜାଣିଛ? ସମାନ 2 ଭାଗରୁ 1 ଭାଗ, ତାମାନେ 1 ବିଭକ୍ତ 2। ଠିକ୍ ସେହିପରି ଯଦି ଦ୍ୱିତୀୟ ପିଜାରୁ ତୁମେ 2 ଖଣ୍ଡ ପିଜା ନିଅ ତେବେ ତାକୁ ଭଗ୍ନ ସଂଖ୍ୟାରେ କେମିତି ଉପସ୍ଥାପିତ କରାଯିବ? ଏଠି ସମାନ 4 ଭାଗରୁ ତୁମେ 2 ଭାଗ ନେଉଛ, ତାମାନେ 2 ବିଭକ୍ତ 4। ତୃତୀୟ ପିଜାର ଯଦି ତୁମେ 3ଟି ଖଣ୍ଡ ନିଅ ତେବେ ଭଗ୍ନ ସଂଖ୍ୟାରେ ସିଏ 3 ବିଭକ୍ତ ହର କେତେ? 6, କାରଣ 6 ଭାଗରେ ବିଭକ୍ତ କରାଯାଇଛି। ତେଣୁ ସମାନ 6 ଭାଗରୁ 3 ଭାଗକୁ ଭଗ୍ନ ସଂଖ୍ୟାରେ 3 ବିଭକ୍ତ 6 ଲେଖାଯିବ। ଠିକ୍ ସେହିପରି ଶେଷ ପିଜାରୁ ଯଦି ତୁମେ 4 ଖଣ୍ଡ ନିଅ ତେବେ ତୁମେ ସମାନ 8 ଭାଗରୁ 4 ଭାଗ ପାଇଲ। ଭଗ୍ନ ସଂଖ୍ୟାରେ ତାକୁ 4 ବିଭକ୍ତ 8 ହିସାବରେ ଉପସ୍ଥାପିତ କରାଯିବ। ଏବେ ମୋର ପ୍ରଶ୍ନ ହେଉଛି, ତୁମେ କେଉଁଠାରୁ ସବୁଠାରୁ ଅଧିକ ପିଜା ପାଇଲ? ଯଦି ତୁମେ ମନ ଦେଇ ଚିନ୍ତା କରିବ ତେବେ ଜାଣିବ ଯେ ତୁମେ ସବୁବେଳେ ଅଧା ପିଜା ହିଁ ପାଇଲ। 1 ବିଭକ୍ତ 2 ମାନେ ସମାନ 2 ଭାଗରୁ 1 ଭାଗ, 2 ବିଭକ୍ତ 4ର ଅର୍ଥ ହେଉଛି ସମାନ 4 ଭାଗରୁ 2 ଭାଗ ବା ସମାନ 2 ଭାଗରୁ 1 ଭାଗ। 6 ଯଦି ହର ଅଛି ଆଉ 3 ଲବ ଅଛି, 3 ବିଭକ୍ତ 6 ସମାନ 6 ଭାଗରୁ 3 ଭାଗ ବା ସମାନ 2 ଭାଗରୁ 1 ଭାଗ। 4 ବିଭକ୍ତ 8 ମଧ୍ୟ ସମାନ 2 ଭାଗରୁ 1 ଭାଗ ସହିତ ସମାନ। ତେଣୁ ଏ ସମସ୍ତେ ସମାନ ଅଟନ୍ତି। ଏଠାରେ ଏମାନଙ୍କୁ ଇଂରାଜୀରେ ଇକ୍ୟୁଭାଲେଣ୍ଟ ଫ୍ରାକ୍ସନ୍ ବା ଓଡ଼ିଆରେ ସମଭଗ୍ନାଂଶ କୁହାଯାଏ। ମନେ ରଖ, ଯେକୌଣସି ଭଗ୍ନାଂଶର ଲବ ଓ ହରରେ ସମାନ ସଂଖ୍ୟା ଗୁଣିଲେ ବା ସମାନ ସଂଖ୍ୟା ଭାଗ କଲେ ଯେଉଁ ନୂଆ ଭଗ୍ନାଂଶ ମିଳେ ତାହା ପ୍ରଥମ ଭଗ୍ନାଂଶର ଏକ ସମଭଗ୍ନାଂଶ ହୋଇଥାଏ। ଉଦାହରଣ ସ୍ୱରୂପ 1 ବିଭକ୍ତ 2, ଯଦି ମୁଁ ଉଭୟ ଲବ ହରରେ 2 ଗୁଣିବି ତେବେ ମୁଁ 2 ବିଭକ୍ତ 4 ପାଇବି। 2 ବିଭକ୍ତ 4 ହେଉଛି 1 ବିଭକ୍ତ 2ର ଏକ ସମଭଗ୍ନାଂଶ। ଠିକ୍ ସେହିପରି 1 ବିଭକ୍ତ 2ର ଉଭୟ ଲବ ହରରେ ଯଦି ମୁଁ 3 ଗୁଣେ ତେବେ ମୁଁ 3 ବିଭକ୍ତ 6 ପାଇବି। ଏଠାରେ 3 ବିଭକ୍ତ 6 ହେଉଛି 1 ବିଭକ୍ତ 2ର ଏକ ସମଭଗ୍ନାଂଶ। ଯଦି ମୁଁ 2 ବିଭକ୍ତ 4ର ଲବହର ଉଭୟରେ 2 ଗୁଣେ, ତେବେ ମୁଁ 4 ବିଭକ୍ତ 8 ପାଇବି। ଏଠାରେ 4 ବିଭକ୍ତ 8 ହେଉଛି 2 ବିଭକ୍ତ 4ର ଏକ ସମଭଗ୍ନାଂଶ। ଏଠାରେ ମନେ ରଖ, ମୁଁ 2 ବିଭକ୍ତ 4ରେ 2 ଉଭୟ ଲବହରରେ ଭାଗ ଦେଇ ମଧ୍ୟ ଏକ ସମଭଗ୍ନାଂଶ ପାଇପାରିଥାନ୍ତି। ଯେପରିକି ମୁଁ ଏଠାରେ 2 ହରଣ 2 ଏବଂ 4 ହରଣ 2 ଲେଖିପାରିଥାନ୍ତି। 2 ହରଣ 2 ଯେ 1 ଏବଂ 4 ହରଣ 2 ଯେ 2। 2 ହରଣ 2 ସମାନ 1 ଏବଂ 4 ହରଣ 2 ଯେ 2। ଏଠାରେ 1 ବିଭକ୍ତ 2 ମଧ୍ୟ 2 ବିଭକ୍ତ 4ର ସମଭଗ୍ନାଂଶ। ତେବେ ମନେ ରଖିବ, କେବଳ ସମାନ ସଂଖ୍ୟା ଗୁଣିବା ଦ୍ୱାରା ସମଭଗ୍ନାଂଶ ମିଳେନି, ବରଂ ଲବହର ଉଭୟରେ ସମାନ ସଂଖ୍ୟା ଭାଗ ଦେବା ଦ୍ୱାରା ମଧ୍ୟ ସମଭଗ୍ନାଂଶ ମିଳେ। ଏବେ ମୁଁ ତୁମକୁ କିଛି ମଜାଦାର ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ମୋତେ କହିବ। ତୁମ ସ୍କ୍ରିନରେ ତୁମେ 4 ଖଣ୍ଡ ପିଜାର ଟୁକୁଡ଼ା ଦେଖୁଛ। ଯଦି ପ୍ରତି 8 ଖଣ୍ଡ ଟୁକୁଡ଼ାରେ ଏକ ସମ୍ପୂର୍ଣ୍ଣ ପିଜା ହୁଏ, ତେବେ 4 ଖଣ୍ଡ ଟୁକୁଡ଼ା ପିଜାର କେତେ ଅଂଶକୁ ଉପସ୍ଥାପିତ କରିବେ ତାହା ଜାଣିବା ପାଇଁ ମୋତେ ପିଜା ସଂଖ୍ୟାରେ 8 ଭାଗ ଦେବା ପାଇଁ ହେବ। ଯଦି ଏମାନଙ୍କୁ ମୁଁ ଗୋଲାକାରରେ ସଜେଇବା ପାଇଁ ଚେଷ୍ଟା କରିବି, ତେବେ ଏମାନେ ଗୋଟେ ପିଜାର ଅଧା ହେବେ। ଏଠାରେ ଚିତ୍ରରେ ଦର୍ଶାଯାଇଥିବା ପିଜାର ପରିମାଣ ସମାନ 8 ଭାଗରୁ 4 ଭାଗ ବା ସମାନ 2 ଭାଗରୁ 1 ଭାଗ, ତେଣୁ ତାକୁ 4 ବିଭକ୍ତ 8 ବା 1 ବିଭକ୍ତ 2 କୁହାଯାଇପାରିବ। ଠିକ୍ ସେହିପରି ଯଦି ମୁଁ 5 ଖଣ୍ଡ ପିଜା ନେଇଥାନ୍ତି, ତେବେ ଏମାନେ କେଉଁ ଭଗ୍ନ ସଂଖ୍ୟାକୁ ଉପସ୍ଥାପିତ କରିବେ? ଏମାନଙ୍କୁ ମଧ୍ୟ ମୁଁ ପୂର୍ବପରି ସଜେଇବି। ଯେପରି ତୁମେ ସ୍କ୍ରିନରେ ଦେଖିପାରୁଛ, ଏମାନେ ସମାନ 8 ଭାଗରୁ 5 ଭାଗକୁ ସୂଚାଉଛନ୍ତି। ତା ମାନେ ଭଗ୍ନ ସଂଖ୍ୟାରେ ଏମାନେ 5 ବିଭକ୍ତ 8 ହେବେ। ଯଦି ମୁଁ 6ଟି ପିଜା ନେଇଥାନ୍ତି, ତେବେ ସେମାନେ ଭଗ୍ନ ସଂଖ୍ୟାରେ 6 ବିଭକ୍ତ 8କୁ ସୂଚେଇବେ, ସମାନ 8 ଭାଗରୁ 6 ଭାଗ। ଠିକ୍ ସେହିପରି 7ଟି ପିଜା 7 ବିଭକ୍ତ 8କୁ ସୂଚେଇବେ। ଯଦି ମୁଁ 8ଟି ପିଜା ନିଏ, ତେବେ ସମ୍ପୂର୍ଣ୍ଣ ପିଜା ମାନେ 8 ବିଭକ୍ତ 8 ବା 1କୁ ସୂଚେଇବ। କିନ୍ତୁ ଯଦି ମୁଁ 8ଟିରୁ ଅଧିକ ପିଜା ନିଏ, ମନେ କରାଯାଉ ମୁଁ 9ଟି ପିଜା ନେବି, ଯଦି ମୁଁ 9ଟି ପିଜା ନିଏ, ତେବେ ତାହା କେଉଁ ଭଗ୍ନ ସଂଖ୍ୟାକୁ ଉପସ୍ଥାପିତ କରିବ? 8ଟି ପିଜା ଟୁକୁଡ଼ାରୁ ଖଣ୍ଡେ ସମ୍ପୂର୍ଣ୍ଣ ପିଜା ହେଉଛି, ତେବେ 9 ଖଣ୍ଡ ପିଜା ଟୁକୁଡ଼ାରୁ କେତେ ଅଂଶ ପିଜା ହେବ? ତାକୁ ଭଗ୍ନ ସଂଖ୍ୟାରେ କେମିତି ଲେଖାଯିବ? ତୁମେ ଆଗରୁ ଜାଣିଛ, ମୁଁ ଯେତେ ଭାଗରେ ବିଭକ୍ତ କରୁଛି ପ୍ରତି ପିଜାକୁ ସେତିକିକୁ ହର ନଉଛି। ଯେମିତିକି ଏଠି ପ୍ରତି ପିଜାକୁ ମୁଁ ସମାନ 8 ଭାଗରେ ବିଭକ୍ତ କରିଛି, ତେଣୁ 8ଟି ସମାନ ଖଣ୍ଡକୁ ନେଇ ଗୋଟେ ପିଜା ହେଉଛି। 9ଟି ସମାନ ପିଜା ଖଣ୍ଡକୁ ନେଇକି କେତେଟା ପିଜା ହେବ ଜାଣିବା ପାଇଁ ମୁଁ 9ରେ ମଧ୍ୟ 8 ଭାଗ କରିବି। ମୁଁ ଆଗ ଏମକୁ ସଜେଇ ଦଉଛି। ଦେଖ, ଏଠାରେ 8ଟି ପିଜାକୁ ନେଇକି ଏକ ସମ୍ପୂର୍ଣ୍ଣ ପିଜା ହେଇସାରିଲା ପରେ ଗୋଟିଏ ପିଜା ବଳି ପଡୁଛି। ଯେହେତୁ ମୁଁ 9 ଖଣ୍ଡ ପିଜା ଟୁକୁଡ଼ା ନେଇଛି, ତେଣୁ 9 ଲବ ହେବ ଏବଂ ପ୍ରତି ସମ୍ପୂର୍ଣ୍ଣ ପିଜାକୁ ସମାନ 8 ଭାଗରେ ବିଭକ୍ତ କରାଯାଉଛି, ତେଣୁ ହର 8 ହେବ। ତେଣୁ ୟାକୁ ଭଗ୍ନ ସଂଖ୍ୟାରେ ମୁଁ 9 ବିଭକ୍ତ 8 ଲେଖିବି। ଏଠାରେ 9 ବିଭକ୍ତ 8କୁ 1 ପୂର୍ଣ୍ଣ 1 ବିଭକ୍ତ 8 ମଧ୍ୟ ଲେଖି ହେବ। ତୁମେ ଆଗରୁ ଜାଣିଛ ଖଣ୍ଡେ ପିଜା ଟୁକୁଡ଼ା ସମାନ 8 ଭାଗରୁ 1 ଭାଗ, ତେଣୁ ଏଇଟା ହେଉଛି 1 ବିଭକ୍ତ 8 ଏବଂ ସମ୍ପୂର୍ଣ୍ଣ ଟୁକୁଡ଼ାକୁ ପୂର୍ଣ୍ଣ ସଂଖ୍ୟା 1 ହିସାବରେ ଲେଖାଯାଉଛି। ସମାନ 8 ଭାଗରୁ 9 ଭାଗ ନେବାର ଅର୍ଥ ହେଉଛି ପୁରା 1 ଏବଂ ଅନ୍ୟ ପିଜାର ସମାନ 8 ଭାଗରୁ 1 ଭାଗ। ତେଣୁ 9 ବିଭକ୍ତ 8ର ଅନ୍ୟ ରୂପ ହେଉଛି 1 ପୂର୍ଣ୍ଣ 1 ବିଭକ୍ତ 8। ମୁଁ ଯେତେବେଳେ ଖଣ୍ଡେ ପିଜାରୁ କମ୍ ପିଜା ନେଉଥିଲି, ସେତେବେଳେ ଯେତେ ସବୁ ଭଗ୍ନାଂଶ ମୁଁ ଲେଖୁଥିଲି ସେମାନେ ପ୍ରକୃତ ଭଗ୍ନାଂଶ ଥିଲେ। ଉଦାହରଣ ସ୍ୱରୂପ 1 ବିଭକ୍ତ 8 ଯେତେବେଳେ ମୁଁ ମାତ୍ର ଖଣ୍ଡେ ପିଜା ନେଉଥିଲି, 2 ବିଭକ୍ତ 8 ଯେତେବେଳେ ମୁଁ 2 ଖଣ୍ଡ ପିଜା ନେଉଥିଲି, 3 ବିଭକ୍ତ 8 ଯେତେବେଳେ ମୁଁ 3 ଖଣ୍ଡ ପିଜା ନେଉଥିଲି, ଏଠି 3 ଖଣ୍ଡର ଅର୍ଥ ହେଉଛି ପିଜାର ଟୁକୁଡ଼ା 3 ଖଣ୍ଡ, ସେତେବେଳେ ଲବ ସବୁବେଳେ 8ରୁ ସାନ ହେଉଥିଲା, କାରଣ ମୁଁ 8 ଖଣ୍ଡ ପିଜା ଟୁକୁଡ଼ାରୁ କମ୍ ପିଜା ନେଉଥିଲି। 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8, 6 ବିଭକ୍ତ 8 ଏବଂ 7 ବିଭକ୍ତ 8। କିନ୍ତୁ 8 ବିଭକ୍ତ 8 ଏକ ପୂର୍ଣ୍ଣ ସଂଖ୍ୟାକୁ ଆଉ 9 ବିଭକ୍ତ 8 ଏକ ଅପ୍ରକୃତ ଭଗ୍ନାଂଶକୁ ସୂଚାଉଛି। ଏଠାରେ ଯେହେତୁ ମୁଁ ଲବ 9 ଲେଖିଛି, ଯାହାକି ହର 8 ଠାରୁ ଅଧିକ, ତେଣୁ 9 ବିଭକ୍ତ 8 ଏକ ପ୍ରକୃତ ଭଗ୍ନାଂଶ ନୁହେଁ। 9 ବିଭକ୍ତ 8 ଏକ ଅପ୍ରକୃତ ଭଗ୍ନାଂଶ, ଯାହାକୁ ମିଶ୍ର ଭଗ୍ନାଂଶ ରୂପରେ ଲେଖିଲେ 1 ପୂର୍ଣ୍ଣ 1 ବିଭକ୍ତ 8 ହେବ। ମିଶ୍ର ଭଗ୍ନାଂଶ ହେଉଛି ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାର ଏକ ମିଶ୍ରଣ, ଯେଉଁଠାରେ 1 ପୂର୍ଣ୍ଣ ସଂଖ୍ୟା ପୁରା ଗୋଟେ ପିଜା ଆଉ 1 ବିଭକ୍ତ 8 ହେଉଛି ଏକ ଭଗ୍ନ ସଂଖ୍ୟା ଆଉ ଗୋଟେ ପିଜାର ସମାନ 8 ଭାଗରୁ 1 ଭାଗ। ଠିକ୍ ସେହିପରି ଯଦି ମୁଁ 10 ଖଣ୍ଡ ପିଜା ଟୁକୁଡ଼ା ନିଏ, ତେବେ ମୁଁ ଏମାନଙ୍କୁ ନେଇ କେଉଁ ଭଗ୍ନ ସଂଖ୍ୟା ଲେଖିପାରିବି ଆସ ଜାଣିବା। ଚିତ୍ରରେ ତୁମେ ଦେଖିପାରୁଛ ଯେ 10 ଖଣ୍ଡ ପିଜା ଟୁକୁଡ଼ାରୁ ମୁଁ ସମ୍ପୂର୍ଣ୍ଣ ପିଜା 1 ଖଣ୍ଡ ଏବଂ ଆଉ ଏକ ସମ୍ପୂର୍ଣ୍ଣ ପିଜାର ସମାନ 8 ଭାଗରୁ 2 ଭାଗ ପାଇଛି। ତାକୁ ମୁଁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ ହିସାବରେ 10 ବିଭକ୍ତ 8 ଲେଖିପାରିବି, କାରଣ ପ୍ରତ୍ୟେକ ପିଜାକୁ ମୁଁ ସମାନ 8 ଭାଗରେ ବିଭକ୍ତ କରୁଛି, ତେଣୁ ହର 8 ହେବ ଏବଂ ମୁଁ 10 ଖଣ୍ଡ ପିଜା ଟୁକୁଡ଼ା ନେଉଛି, ତେଣୁ ଲବ 10 ହେବ। 10 ବିଭକ୍ତ 8କୁ ମୁଁ ମିଶ୍ର ଭଗ୍ନାଂଶରେ 1 ପୂର୍ଣ୍ଣ 2 ବିଭକ୍ତ 8 ମଧ୍ୟ ଲେଖିପାରିବି। ଏବେ ତୁମେ ଅପ୍ରକୃତ ଭଗ୍ନାଂଶ ଏବଂ ସେମାନଙ୍କର ଅନ୍ୟ ରୂପ ମିଶ୍ର ଭଗ୍ନାଂଶକୁ ଜାଣିଗଲ। ଅପ୍ରକୃତ ଭଗ୍ନାଂଶକୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ ତାହା ବୁଝାଇବା ପାଇଁ ମୁଁ ତୁମକୁ ଏବେ ଅନ୍ୟ ଏକ ଉଦାହରଣ ଦେବି। ଏଠାରେ ମୋଟ 62 62ଟି ପିଜା ଅଛି, ତୁମେ ନିଜେ ଗଣିକି ବି ଦେଖିପାରିବ। ଏବେ ଯଦି ପ୍ରତି 8 ଖଣ୍ଡ ପିଜା ଟୁକୁଡ଼ାକୁ ନେଇ ଏକ ସମ୍ପୂର୍ଣ୍ଣ ପିଜା ତିଆରି ହୁଏ, ତେବେ ଏଠି ଯେଉଁ 62ଟି ପିଜା ଅଛି ସେଥିରୁ କେତୋଟି ପିଜା ତିଆରି କରାଯାଇପାରିବ? ଯଦି ମୁଁ 62କୁ 8ରେ ଭାଗ ଦିଏ ତେବେ ଭାଗଫଳ 7 ମିଳିବ, ତାମାନେ ମୁଁ ସମ୍ପୂର୍ଣ୍ଣ 7ଟି ପିଜା ତିଆରି କରିପାରିବି ଏବଂ ଭାଗଶେଷ 6 ମିଳିବ, ଅର୍ଥାତ୍ 6ଟି ପିଜା ବଳିଯିବ। ତ ମୁଁ ଏମାନଙ୍କୁ ସଜେଇକି ଗୋଟି ଗୋଟି କରିକି ପିଜା ତିଆରି କରୁଛି ଏବଂ ତୁମେ ମଧ୍ୟ ଦେଖିବ ଯେ 62ଟି ପିଜା ଟୁକୁଡ଼ାରୁ କେତୋଟି ପିଜା ତିଆରି ହୋଇପାରିବ। Let's proceed. ଏବେ ତୁମେ ସ୍କ୍ରିନରେ ଦେଖିପାରୁଛ ସମ୍ପୂର୍ଣ୍ଣ 7ଟି ପିଜା ତିଆରି ହେଇଛି ଏବଂ ଅନ୍ୟ ଏକ ପିଜା କିଛି ଅଂଶ ତିଆରି ହୋଇପାରିଛି, ଆଉ କିଛି ଅଂଶ ଖାଲି ଅଛି। ଏଠାରେ 62କୁ 8 ଭାଗ ଦେବାର ଅର୍ଥ ହେଉଛି ପ୍ରତିଟି ପିଜାକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି, ତେଣୁ ହର ଏଠାରେ 8 ଅଛି। ଲବ 62 ଅଛି କାରଣ 62 ଖଣ୍ଡ ପିଜା ଟୁକୁଡ଼ା ନିଆଯାଇଛି ଏବଂ ମୁଁ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଏବେ ତୁମକୁ ଶିଖେଇବି। ତୁମେ ଚିତ୍ର ଦେଖି ମଧ୍ୟ କହିପାରିବ ଯେ ଏହାର ମିଶ୍ର ରୂପ କ'ଣ ହେବ, କିନ୍ତୁ ତାହା କାଲକୁଲେସନ୍ କିପରି କରାଯାଏ ତାହା ଆସ ଜାଣିବା। ମନେ ରଖ 62/8 ପରି ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନକୁ ଏକ ମିଶ୍ର ଭଗ୍ନାଂଶ ବା ମିକ୍ସଡ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ, ପରିଣତ କରିବା ପାଇଁ ମୋତେ ସବୁବେଳେ ଲବକୁ ହରରେ ଭାଗ ଦେବା ପାଇଁ ହୁଏ। ଲବ, ଯାହାକୁ ଇଂରାଜୀରେ ନ୍ୟୁମେରେଟର କୁହାଯାଏ, ତାକୁ ହର ବା ଡିନୋମିନେଟରରେ ଭାଗ ଦେଲେ ମୁଁ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବି। ଭାଗଫଳ ବା କୋସେଣ୍ଟକୁ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ବା ରିମାଇଣ୍ଡରକୁ ଲବ, ଆଉ ଭାଜକ ତାକୁ ହର ନିଆଯାଏ। ହରକୁ ଭାଜକ ରୂପେ ନେଇକି ମୁଁ କେମିତି ଲେଖୁଛି ଏବେ ତାହା ବୁଝଉଛି। ତୁମେ ଦେଖ ଏଠାରେ 62କୁ 8ରେ ଭାଗ ଦିଆଯାଇଛି, 8 ସତା 56, 56 62ରୁ ସବଷ୍ଟ୍ରାକ୍ଟ କଲେ ମୋତେ 6 ମିଳିବ। ଏଠାରେ ଭାଜ୍ୟ 62, this is the divisible, 62 is the divisible, this is the divisor, 8 is the divisor, this is the quotient, 7 is the quotient and this is the remainder. ଏଟା ହେଉଛି ଭାଜ୍ୟ, ଏଟା ଭାଜକ, ଏଟା ଭାଗଫଳ, ଏଟା ଭାଗଶେଷ। ଯେଉଁଟା ଭାଗଫଳ ବା କୋସେଣ୍ଟ ତାକୁ ପୂର୍ଣ୍ଣ ସଂଖ୍ୟା ହିସାବରେ ଲେଖାଯାଏ 7 ପୂର୍ଣ୍ଣ, ଯେଉଁଟା ଭାଗଶେଷ ବା ରିମାଇଣ୍ଡର ତାକୁ ଲବ ହିସାବରେ ଲେଖାଯାଏ 6 ବିଭକ୍ତ, ଯେଉଁଟା ଭାଜକ ବା ଡିଭାଇଜର ତାକୁ ହର ହିସାବରେ ଲେଖାଯାଏ ବିଭକ୍ତ 8, 7 ପୂର୍ଣ୍ଣ 6 ବିଭକ୍ତ 8। So this is the form of the fraction where an integer and a fraction mixed together. This is called mixed fraction. ଏଟାକୁ ମିଶ୍ର ଭଗ୍ନାଂଶ କୁହାଯାଏ କାରଣ ଏଠି ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ମିଶି କରି ଅଛି। ଓକେ, 7 ପୂର୍ଣ୍ଣ 6 ବିଭକ୍ତ 8 ବା 7 whole 6/8 ଯେଉଁ ମିଶ୍ର ଭଗ୍ନାଂଶ ତାର ପୂର୍ଣ୍ଣ ସଂଖ୍ୟା 7, 7ଟି ସମ୍ପୂର୍ଣ୍ଣ ପିଜାକୁ ସୂଚାଉଛି ଏବଂ ଭଗ୍ନ ସଂଖ୍ୟା 6 ବିଭକ୍ତ 8 ଏକ ସମ୍ପୂର୍ଣ୍ଣ ପିଜାର ସମାନ 8 ଭାଗରୁ 6 ଭାଗକୁ ସୂଚାଉଛି। ଯଦି ମୁଁ ଏହି ମିଶ୍ର ଭଗ୍ନାଂଶକୁ ପୁନଶ୍ଚ ଏକ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ଚେଷ୍ଟା କରେ ତେବେ କେମିତି ହେବ? ଏକ ମିଶ୍ର ଭଗ୍ନାଂଶକୁ ଏକ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି ଯାହା ଉତ୍ତର ମିଳେ ତାକୁ ଲବରେ ଯୋଗ କରି ଅପ୍ରକୃତ ଭଗ୍ନାଂଶକୁ ଲବ ଲେଖାଯାଏ। ଅପ୍ରକୃତ ଭଗ୍ନାଂଶର ହର ଏଇ ମିଶ୍ର ଭଗ୍ନାଂଶର ହର ସହିତ ସମାନ ହୁଏ। ମୁଁ ତୁମକୁ କାଲକୁଲେସନ କରିକି ବୁଝାଉଛି। ଯେମିତିକି ତୁମେ ସ୍କ୍ରିନରେ ଦେଖୁଛ 7 8 ଗୁଣି ସାରିବ ଏବଂ ଉତ୍ତର 56 ହେବ। ଯାହା ବି ଉତ୍ତର ମିଳିଲା ତାକୁ 6 ସହିତ ଯୋଗ କରାଯାଇ ସାରିଲା ପରେ 62 ବା 62 ମିଳିବ, ଯେଉଁଟାକି ଏହା ଦ୍ୱାରା ମିଳୁଥିବା ଅପ୍ରକୃତ ଭଗ୍ନାଂଶର ଲବ। ଏଠି ସାତ ଅଷ୍ଟା 56, 56 ଯୋଗ 6 ଯେ 62। ଅପ୍ରକୃତ ଭଗ୍ନାଂଶର ଲବ 62 ଆଉ ହର ସେଇ 8 ହବ। ତ ତୁମେ ଏବେ ବୁଝିଗଲ ଯେକୌଣସି ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶରେ ପରିଣତ କରାଯାଏ। ମିଶ୍ର ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣିକି ଯାହା ଉତ୍ତର ମିଳିଲା ତାକୁ ଲବରେ ଯୋଗ ଦିଆଯାଏ ଏବଂ ଅପ୍ରକୃତ ଭଗ୍ନାଂଶର ଲବ ଲେଖାଯାଏ ଉତ୍ତରକୁ, ଏବଂ ମିଶ୍ର ଭଗ୍ନାଂଶର ହର ଅପ୍ରକୃତ ଭଗ୍ନାଂଶର ହର ସହିତ ସମାନ ରୁହେ। ଏବେ ଭିଡ଼ିଓ ଶେଷ କରିବା ଆଗରୁ ଆସ ଆମେ ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟକୁ ଆଉଥରେ ବୁଝିବା। ମନେ ରଖ, ସବୁବେଳେ ଏକ ପ୍ରକୃତ ଭଗ୍ନାଂଶର ଲବ ସାନ ଓ ହର ବଡ଼, କିନ୍ତୁ ଅପ୍ରକୃତ ଭଗ୍ନାଂଶର ହର ସାନ ଓ ଲବ ବଡ଼। ସବୁବେଳେ ଏକ ପ୍ରକୃତ ଭଗ୍ନାଂଶ 1 ଠାରୁ ସାନ ହୋଇଥାଏ, କିନ୍ତୁ ଅପ୍ରକୃତ ଭଗ୍ନାଂଶ ସବୁବେଳେ 1 ଠାରୁ ବଡ଼ ହୋଇଥାଏ। ମନେ ରଖ, ପ୍ରକୃତ ଭଗ୍ନାଂଶର ଲବ ହରରେ ସମାନ ସଂଖ୍ୟା ଗୁଣି ବା ଭାଗ କରି କେବଳ ଏକ ସମଭଗ୍ନାଂଶରେ ପରିଣତ କରାଯାଇପାରିବ, କିନ୍ତୁ ଅପ୍ରକୃତ ଭଗ୍ନାଂଶର ଲବ ହରରେ ସମାନ ସଂଖ୍ୟା ଗୁଣି ବା ଭାଗ କରି ସମଭଗ୍ନାଂଶରେ ପରିଣତ ତ କରାଯାଇପାରିବ, ତା ବ୍ୟତୀତ ତାକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରାଯାଇପାରିବ। ପ୍ରକୃତ ଭଗ୍ନାଂଶକୁ କେବଳ ସମଭଗ୍ନାଂଶରେ ପରିଣତ କରାଯାଇପାରିବ, କିନ୍ତୁ ଅପ୍ରକୃତ ଭଗ୍ନାଂଶକୁ ଏକ ସମଭଗ୍ନାଂଶରେ ମଧ୍ୟ ପରିଣତ କରାଯାଇପାରିବ, ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରାଯାଇପାରିବ। କିଛି ଉଦାହରଣ ଜାଣିବା ପ୍ରକୃତ ଭଗ୍ନାଂଶର। 1 ବିଭକ୍ତ 2, 2 ବିଭକ୍ତ 4, 3 ବିଭକ୍ତ 6, 5 ବିଭକ୍ତ 8, 2 ବିଭକ୍ତ 5, ଏମାନେ ସମସ୍ତେ ପ୍ରକୃତ ଭଗ୍ନାଂଶ ଅଟନ୍ତି ଏବଂ ଏଠି ସମସ୍ତଙ୍କର ଲବ ସାନ ଓ ହର ବଡ଼। ମନେ ରଖ, ଏ ସମସ୍ତ ପ୍ରକୃତ ଭଗ୍ନାଂଶ 1 ଠାରୁ ସାନ ଏବଂ ତୁମେ ଜାଣିଛ ଏମାନଙ୍କର ଲବ ହରରେ ସମାନ ସଂଖ୍ୟା ଗୁଣି ବା ଭାଗ କରି ଏକ ସମଭଗ୍ନାଂଶ ପାଇପାରିବ। ଯେପରି 2 ଆଉ 4ର ଉଭୟ ଲବ ହରରେ 2 ଭାଗ ଦେଲେ ଏଟା 1 ବିଭକ୍ତ 2 ସହିତ ସମାନ ହୋଇଯିବ। 1 ବିଭକ୍ତ 2ର ଉଭୟ ଲବ ହରରେ 3 ଗୁଣିଲେ ଏଟା 3 ବିଭକ୍ତ 6 ସହିତ ସମାନ ହେବ। ଏବେ ଆସ ଜାଣିବା ଅପ୍ରକୃତ ଭଗ୍ନାଂଶର କିଛି ଉଦାହରଣ। 5 ବିଭକ୍ତ 2, 7 ବିଭକ୍ତ 4, 9 ବିଭକ୍ତ 6, ଏମାନେ ସମସ୍ତେ ଅପ୍ରକୃତ ଭଗ୍ନାଂଶର ଉଦାହରଣ। ତୁମେ ଜାଣିଛ ଏମାନଙ୍କୁ କିପରି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ, ମୁଁ ଏବେ ହିଁ ବୁଝେଇଲି। ଯେମିତି 5କୁ 2ରେ ଭାଗ ଦେଲେ ଭାଗଫଳ 4 ହେବ, 4 ହେବ କି ନାଇଁ? ଭାଗଫଳ 2 ହେବ, ଭାଗଶେଷ 1 ହେବ। ଯେଉଁ ଭାଗଫଳ ତାକୁ ପୂର୍ଣ୍ଣ ସଂଖ୍ୟା ହିସାବରେ ଲେଖାଯାଏ, ତେଣୁ ଏଟା ହେବ 2 ପୂର୍ଣ୍ଣ ଭାଗଶେଷ, ଭାଗଶେଷ 1 ହେବ, 1 ବିଭକ୍ତ 2, 2 ପୂର୍ଣ୍ଣ 1 ବିଭକ୍ତ 2। ଏଟା ସେପରି 1 ପୂର୍ଣ୍ଣ 3 ବିଭକ୍ତ 4, ଏଟା ସେହିପରି 1 ପୂର୍ଣ୍ଣ 3 ବିଭକ୍ତ 6, 3 ବିଭକ୍ତ 6 ଯାହା 1 ବିଭକ୍ତ 2 ସେୟା, ତେଣୁ 1 ପୂର୍ଣ୍ଣ 1 ବିଭକ୍ତ 2। ମନେ ରଖ, ଏମାନଙ୍କୁ ସମଭଗ୍ନାଂଶରେ ମଧ୍ୟ ପରିଣତ କରାଯାଇପାରିବ। ଏଠି 9 ଆଉ 6 ଉଭୟରେ 3 ଭାଗ ଦେଲେ ଏଟା ହେଇଯିବ 3 ବିଭକ୍ତ 2, 3 ବିଭକ୍ତ 2 ମଧ୍ୟ 1 ପୂର୍ଣ୍ଣ 1 ବିଭକ୍ତ 2 ସହିତ ସମାନ। ତ ଏତିକି କନସେପ୍ଟ ମୁଁ ଆଜିର ଭିଡ଼ିଓରେ କଭର କଲି। ଭଗ୍ନାଂଶ, ଭଗ୍ନ ସଂଖ୍ୟା ଏବଂ ସେମାନଙ୍କର ଦଶମିକ ସଂଖ୍ୟା ସହିତ କ'ଣ ସମ୍ପର୍କ ଅଛି ମୁଁ ତାହା ପରବର୍ତ୍ତୀ ଭିଡ଼ିଓରେ ତୁମକୁ ବୁଝେଇବି। ତ ଆଜିର ଭିଡ଼ିଓରେ ଏତିକି। I am Apu Pankaj, good bye.